ମୁଁ ମୋ ସ୍ୱାମୀ ବିନା ରହିପାରିବିନି, ମୁଁ ତାଙ୍କୁ ଛାଡ଼ି ପାରିବିନି। ମତେ ବି ତାଙ୍କ ସହ ନେଇଯାଅ, କେବେ ବି ତାଙ୍କୁ ମୋଠୁ ଅଲଗା କରିନି। ଏବେ ମତେ ତାଙ୍କ ସହ ନେଇ ଚାଲ, ମୁଁ ଏଇଠି ଶୋଇବି, ଏଇଠି ହିଁ ମରିବି। ଦେଖନ୍ତୁ ଏଇ ଦୃଶ୍ୟକୁ, କିଭଳି ଭାବେ ଛାତି ଫଟାଇ କାନ୍ଦୁଛି ସ୍ତ୍ରୀ, କାହିଁକିନା ତାଙ୍କ ସ୍ୱାମୀ ନକ୍ସଲଙ୍କ ବିସ୍ଫୋରଣରେ ଶହୀଦ ହୋଇଛନ୍ତି। ଦନ୍ତେୱାଡାରେ 11 ଜଣ ଯବାନ ଶହୀଦ ହୋଇଥିଲେ। ସେମାନଙ୍କ ମଧ୍ୟରେ ବାଡେଗଡାର ବାସିନ୍ଦା ରାଜୁ କରାଚମ ଏବଂ ଜଗଦୀଶ କାୱାସି ଶହୀଦ ହୋଇଥିଲେ। ଯବାନ ଶହୀଦ ହେବା ପରେ ପାର୍ଥିବ ଶରୀରକୁ ନିଜ ଗାଁକୁ ଅଣାଯାଇଥିଲା। ଗାଁକୁ ଯବାନଙ୍କ ଶରୀର ଆସିବା ପରେ କାନ୍ଦିବାକୁ ଲାଗିଥିଲେ ସ୍ତ୍ରୀ ରେଶମା, ଆଉ ଜୁଇ ଉପରେ ସିଧା ଯାଇ ଶୋଇପଡ଼ିଥିଲେ। କହିଥିଲେ, ମୋ ସ୍ୱାମୀ ସହ ମତେ ବି ନେଇଯାଅ, ମୁଁ ତାଙ୍କ ବିନା ଆଉ ବଞ୍ଚି ପାରିବିନି। କିଛି ସମୟ ପରେ ସ୍ଥାନୀୟ ମହିଳା ଯବାନଙ୍କ ସ୍ତ୍ରୀକୁ ଜୁଇରୁ ବାହାର କରିଥିଲେ। ଏହାପରେ ରୀତିନୀତି ଅନୁସାରେ ତାଙ୍କର ଶେଷକୃତ୍ୟ ସମ୍ପନ୍ନ ହୋଇଥିଲା। ତେବେ ବୀର ଯବାନଙ୍କ ସ୍ତ୍ରୀ ଏଭଳି କରିବା ଦୃଶ୍ୟ ସମସ୍ତଙ୍କୁ ବେଶ୍ ବ୍ୟଥିତ କରିଛି। ମାଲକାନଗିରିରୁ ଶିବରାମ ସାହୁଙ୍କ ରିପୋର୍ଟ, ସମୟ ଲାଇଭ୍।